ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ତା ଉତ୍ତର ହେଉଛି, ଉତ୍ତର ଦେଖନ୍ତୁ, ଡକ୍ଟର ହରିକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଉତ୍ତରରେ ଆସିବ, ଶ୍ରୀମତୀ ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନଟା ଦେଖିବା କ'ଣ ଅଛି, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍ତରରେ ଆସିବ, ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ କଲେଜ କେଉଁଠି? ଉତ୍ତର ଆସିବ, ରେଭେନ୍ସା କଲେଜ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଉତ୍ତରଟି ଦିଅନ୍ତୁ ଆପଣ। ଉତ୍ତରରେ ଆସିବ, ଡକ୍ଟର ହରିକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନଟା ଦେଖିବା, ପ୍ରଥମ ଓଡ଼ିଆ ଜିଲ୍ଲା କଲେକ୍ଟର କିଏ? ଉତ୍ତରରେ ଆସିବ, ରବୀନ୍ଦ୍ରନାଥ ମହାନ୍ତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ କିଏ? ଉତ୍ତରରେ ଆସିବ, ଶ୍ରୀ ମଧୁସୂଦନ ଦାସ। ଆପଣମାନେ ବୁଝିପାରୁଥିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଥମ ଓଡ଼ିଆ ଜ୍ଞାନପୀଠ ବିଜେତା କିଏ? ଉତ୍ତରଟି ଆପଣମାନେ କୁହନ୍ତୁ। ଉତ୍ତରଟି ହେଲା ଶ୍ରୀ ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହେଲେ ବୀର ସୁରେନ୍ଦ୍ର ସାଏ, ସେ ସମ୍ବଲପୁରରୁ ବିଲଙ୍ଗ୍ସ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟା ଦେଖିବା, ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ଉତ୍ତରଟି ହେଉଛି, ଶ୍ରୀ ରବି ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? ଉତ୍ତରଟି ହେଉଛି, ଶ୍ରୀମତୀ ଉର୍ମିଳା ରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ପୁରସ୍କାର କିଏ ପାଇଥିଲେ? ଆପଣମାନେ ଏଇଟା ଉତ୍ତର ଦିଅନ୍ତୁ, କିଏ ପାଇଥିଲେ? ଉତ୍ତରଟି ହେଉଛି, ପଣ୍ଡିତ ଲକ୍ଷ୍ମୀନାରାୟଣ ସାହୁ। ଏବଂ ପରବର୍ତ୍ତୀ ଶେଷ ପ୍ରଶ୍ନଟି ହେଉଛି, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଦେଖନ୍ତୁ, କେତୋଟି ଗ୍ରାମ ପଞ୍ଚାୟତ ଅଛି? ଉତ୍ତରଟି ହେଉଛି, 6234 ଗ୍ରାମ ପଞ୍ଚାୟତ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଥ୍ୟାଙ୍କ୍ ୟୁ।